ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଳ୍ପ ଜାଗାରେ କିପରି ଖଡ଼ା ଶାଗ ପଟାଳି ପ୍ରସ୍ତୁତ କରିପାରିବେ, ସେ ବିଷୟରେ କିଛି ବିବରଣୀ ଦେବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତ ବିବରଣୀ ସଠିକ୍ ଭାବରେ ପାଇପାରିବେ। ମାର୍ଚ୍ଚ ମାସରୁ ହିଁ ଆପଣମାନେ ଖଡ଼ା ଶାଗ ଚାଷ କରିପାରିବେ। ଯେଉଁ ଜାଗାରେ ଖଡ଼ା ପଟାଳି ପ୍ରସ୍ତୁତ କରିବେ, ସେ ଜାଗାର ମାଟିକୁ ଭଲ ଭାବରେ ଫାଉଡ଼ା ସାହାଯ୍ୟରେ ହାଣି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିବା ପରେ ସେହି ମାଟି ସହିତ କିଛି ପୁରୁଣା ଗୋବର ଖତ ଭଲ ଭାବରେ ମିଶାଇ ଦିଅନ୍ତୁ। ସେହି ଜାଗାରେ ଆପଣ ମଞ୍ଜି ବୁଣିବା ପୂର୍ବରୁ ଅଳ୍ପ କିଛି ଡିଏପି ଏବଂ ପଟାସ ମାଟି ସହିତ ମିଶାଇ ମଞ୍ଜି ବୁଣନ୍ତୁ। ମଞ୍ଜି ବୁଣି ସାରିବା ପରେ ସେହି ଜାଗାରେ ଭଲ ଭାବରେ ପାଣି ମଡ଼ାନ୍ତୁ, ତାହେଲେ ଶାଗ ଗଛ ଗୁଡ଼ିକ ଚଞ୍ଚଳ ବାହାରିବ ଏବଂ ଭଲ ବଢ଼ିବ। ଦେଖନ୍ତୁ, ମୁଁ ସେହି ପ୍ରୋସେସ୍ରେ ଏହି ଶାଗ ପଟାଳିଟି କରିଛି। ଗଛ ଗୁଡ଼ିକ ମଧ୍ୟ ଭଲ ବାହାରିଛି, ଭଲ ବଢ଼ୁଛି ମଧ୍ୟ। ଏହିପରି ଭାବରେ ଆପଣମାନେ ଘରେ ଖାଇବା ପାଇଁ ଖଡ଼ା ଶାଗ ପଟାଳି ପ୍ରସ୍ତୁତ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।